ନାଁ ଆହୁରି ଅଛନ୍ତି, ଆଉ କେଉଁ ବଡ଼ ଅଧିକାରୀ ସମ୍ପୃକ୍ତ? ଆଳୁ ଖୁଳୁ ଖୁଳୁ ମହାଦେବ ବାହାରିଲା ଭଳି ବାହାରୁଛି ଲିଙ୍କ। ଭଲ କରି ଦେଖନ୍ତୁ ଏଇ ଫଟୋକୁ। ଇଏ ବାବୁ ଜଣକ ହେଉଛନ୍ତି ବରଗଡ଼ର ଜମି ମାଫିଆ ମୁକେଶ ସାହୁ, ଯିଏକି 10 ଲକ୍ଷ ଟଙ୍କା ଲାଞ୍ଚ ଦେଉଥିଲେ ସମ୍ବଲପୁର ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କୁ। ଆଉ ଏହି ଜମି ଦଲାଲଙ୍କ ସମ୍ପର୍କ ଜିଲ୍ଲାର ବହୁ ବଡ଼ ବଡ଼ ଅଫିସର ଓ ନେତାଙ୍କ ସହ, ଇଏ ହେଉଛି ତାର ପ୍ରମାଣ, ଯାହାକୁ ନେଇ ପ୍ରଶ୍ନ ଘେରରେ ଭିଜିଲାନ୍ସ ବିଭାଗ। 10 ଲକ୍ଷ ଟଙ୍କା ଏକ ବଡ଼ ପରିମାଣ, ତେବେ ବଡ଼ ପ୍ରଶ୍ନ, ଏତେ ପରିମାଣର ଟଙ୍କା କ'ଣ କେବଳ ମାନସୀଙ୍କ ପାଇଁ ଥିଲା? ଏଥିରେ ବିଭାଗର ଆଉ କେଉଁ ଅଧିକାରୀଙ୍କ ଭାଗ ରହିଛି? ଗତକାଲି ମାନସୀ ଜେନା, ସେ ଜଣେ ପବ୍ଲିକ ସର୍ଭେଣ୍ଟ ଠାରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସେ ତାଙ୍କର ସହଯୋଗୀ ମୁକେଶ ସାହୁ ଥ୍ରୁରେ ତାଙ୍କଠୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି। ସେ ବାବଦରେ ତାଙ୍କୁ ଦୁଇ ଜଣଙ୍କୁ ଧରା ଆରେଷ୍ଟ କରାହେଇଛି। ଏହି ବାବଦରେ ଭିଜିଲାନ୍ସ ସେଲ୍ PS କେସ୍ ନମ୍ବର 5ରେ ତାଙ୍କ ନାଁରେ ଗତକାଲି ପରଦିନ କେସ୍ ରୁଜୁ ହୋଇଥିଲା ଏବଂ ଦୁଇ ଜଣଙ୍କୁ ଆଜି ଆରେଷ୍ଟ କରାହେଇ କୋର୍ଟକୁ ଫରୱାର୍ଡ କରାଯାଏ। ବଡ଼ କଥା ହେଲା, ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କୁ ଲାଞ୍ଚ ଦେଉଥିବା ବରଗଡ଼ର ମୁକେଶ ସାହୁଙ୍କର ସମ୍ପର୍କ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତତ୍କାଳୀନ ଉପନିବନ୍ଧକଙ୍କ ସହ ରହିଛି। ମୁକେଶ ପୂର୍ବରୁ ମଧ୍ୟ ବରଗଡ଼ ମା ସମଲେଶ୍ୱରୀ ମନ୍ଦିର ଜମି ହାତେଇବା ପାଇଁ ବଡ଼ ଷଡ଼ଯନ୍ତ୍ର ରଚି ଚର୍ଚ୍ଚାକୁ ଆସିଥିଲେ। ତେବେ ମୁକେଶ ପୂର୍ବରୁ ମଧ୍ୟ ମାନସୀଙ୍କ ସହ ଏଭଳି ଡିଲ୍ କରିଥିବା ଚର୍ଚ୍ଚା ହେଉଛି। ତେବେ ମୁକେଶଙ୍କ ମୁଣ୍ଡ ଉପରେ କେଉଁ ବଡ଼ ଅଧିକାରୀଙ୍କ ହାତ? ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଆଜିକାଲି ଧରା ପଡ଼ିଛନ୍ତି। ଏଇଟା ବି ଗୋଟେ ଶୁଭ ସୂଚନା ନିଶ୍ଚିତ ଭାବରେ, ଯେ ଏଇଟା ସ୍ପଷ୍ଟ ସୂଚନା ଯାଉଛି ଯେ ଦୁର୍ନୀତିଗ୍ରସ୍ତ ଯିଏ ହେବ କାହାକୁ ମୁକ୍ତ କରାଯିବ ନାହିଁ। ତେବେ ଆଗକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ପାଇଁ କେବଳ ଭିଜିଲାନ୍ସ ବିଭାଗ, ପୁଲିସ ବିଭାଗ ଏବଂ ଆଡମିନିଷ୍ଟ୍ରେସନ ଉପରେ ଦାୟିତ୍ୱ ଦେଲେ ହେବ ନାହିଁ, ଏବଂ ଏଥିପାଇଁ ଜନସାଧାରଣଙ୍କୁ ମଧ୍ୟ ସଜାଗ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଜଣେ ପଦସ୍ଥ ଅଧିକାରୀ ଯିଏ 10 ଲକ୍ଷ ଟଙ୍କା ଲାଞ୍ଚ ଦେଉଥିଲେ ବୋଲି କହୁଥିଲେ, ତାଙ୍କୁ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ଅଛି, ଏବଂ ସେ ଭିଜିଲାନ୍ସ ମାମଲା ଥିବା ସତ୍ତ୍ୱେ ସେ 10 ଲକ୍ଷ ଟଙ୍କା ଆଣିଲେ କେଉଁଠି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯେ ତାଙ୍କ ବିରୁଦ୍ଧରେ ପୂର୍ବରୁ ଭିଜିଲାନ୍ସ ମାମଲା ଅଛି, ପୁଣି 10 ଲକ୍ଷ ଟଙ୍କା ଭିଜିଲାନ୍ସ ମାମଲାକୁ ରପାଧପା କରିବା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ଦେବା, ଏହା ଏକ ପ୍ରଶ୍ନବାଚୀ ଅଟେ। ନିଶ୍ଚିତ ଭାବରେ ଏ ଯେଉଁ ଦଲାଲ ମୁକେଶ ସାହୁ କେବଳ ଗୋଟିଏ ବ୍ୟକ୍ତିଙ୍କର ମଧ୍ୟସ୍ଥି ସାଜିଛି ନା ଆଉ ବାକି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ତାଙ୍କର ମଧ୍ୟସ୍ଥି ସାଜିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ ରହିବା ଦରକାର ଅଟେ। ଗତକାଲି କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ମାନସୀ ଜେନାଙ୍କ ସମ୍ବଲପୁର ସରକାରୀ ବାସଭବନ ସହ ସୁନ୍ଦରଗଡ଼ ଓ ଭୁବନେଶ୍ୱରରେ ଚଢ଼ାଉ ସହ ମୁକେଶ ସାହୁଙ୍କ ଘର ବରଗଡ଼ରେ ମଧ୍ୟ ଚଢ଼ାଉ ହୋଇଥିଲା। ଦୁଇଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ କୌଣସି ଭିଜିଲାନ୍ସ ଅଧିକାରୀଙ୍କ ମୁହଁ ନ ଖୋଲିବା ଆହୁରି ରହସ୍ୟମୟ ହୋଇଛି। ସମ୍ବଲପୁରରୁ ମଳୟ ଭୋଇ ଓ ବରଗଡ଼ରୁ ମନୀ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।